ମାଟିରୁ ତ୍ରାହି ନାହିଁ, ଆକାଶରୁ ଅଗ୍ନି ବର୍ଷା, ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ତିନି ଦିନ ଯାଏଁ ହିଟ୍ୱେଭ୍ ସତର୍କତା, ଖରା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜୀବନଯାତ୍ରା, ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ, ଖରାରେ ପୋଡ଼ିଯାଉଛି ଦେହ ହାତ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆଙ୍କ ଜୀବନ ହୋଇପଡ଼ିଛି ଅସହ୍ୟ। ଅସମ୍ଭାଳ ତାତି ଆହୁରି ତିନି ଦିନ ଲାଗି ରହିବ, ଆକାଶରୁ ବର୍ଷିବ ଅଗ୍ନି। ପାଗରେ କୌଣସି ପରିବର୍ତ୍ତନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରରେ ବଢ଼ିବ ତାତି। ସେହିପରି 30 ତାରିଖରେ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ଆଗାମୀ ଯେଉଁ 4-5 ଦିନ ରହୁଛି, ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ବି ଯେଉଁ ତାପମାତ୍ରା ତଳକୁ ଖସୁଛି ସେଥିରେ ବି ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଯେଉଁ ବର୍ତ୍ତମାନ 38-39 ଡିଗ୍ରୀ ତାପମାତ୍ରା ରହୁଛି ଉପକୂଳ ଓଡ଼ିଶାରେ, ସେମିତି ହିଁ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ। ରାଜଧାନୀରେ ମୁଣ୍ଡ ଫଟା ଖରା, ଅସ୍ତବ୍ୟସ୍ତ ଜୀବନଯାତ୍ରା। ଲସି ଦୋକାନ, ଆଖୁରସ, ତରଭୁଜ ଦୋକାନରେ ଜମୁଛି ଭିଡ଼। ଲୋକେ ଥଣ୍ଡା ପାନୀୟକୁ ବେଶ୍ ପସନ୍ଦ କରୁଛନ୍ତି, ଉପାନ୍ତରେ ବି ମୁସ୍କିଲ ହୋଇପଡ଼ିଛି ଜୀବନଯାତ୍ରା। ଅନେକ ସ୍ଥାନରେ ନଦୀନାଳ ଶୁଖିଯାଇଛି, ପ୍ରଚଣ୍ଡ ରୌଦ୍ରତା ପରେ ଜଳୁଛି ଗାଁଠୁ ସହର। ଖରାରେ ଲୋକ ତ ବାହାରେ କେହି ଗୋଟେ ଯାତାୟାତ କରିପାରୁନାହାନ୍ତି, ଆଉ ବହୁତ ଲୋକ ଏ ଓଭରବ୍ରିଜ୍ ଛାଇ ଦେହରେ ଠିଆ ହୋଇଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। କଂକ୍ରିଟ୍ ଜଙ୍ଗଲ ଯୋଗୁଁ ବୃଦ୍ଧି ପାଉଛି ରୌଦ୍ରତାପ। ଭୁବନେଶ୍ୱରରେ ପାରଦ 38.6 ଡିଗ୍ରୀ ଛୁଇଁଥିବା ବେଳେ ବାଲେଶ୍ୱରରେ 37.2, ଝାରସୁଗୁଡ଼ା 40, ସମ୍ବଲପୁର 40, କେନ୍ଦୁଝରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସତରୂପା ସାମନ୍ତରାୟ, କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।